କୋଣାର୍କ ବୁଲିଲେ ରାଷ୍ଟ୍ରପତି, କଳା ଭାସ୍କର୍ଯ୍ୟର ପରିଦର୍ଶନ କଲେ ରାମନାଥ କୋବିନ୍ଦ। ସେପଟେ ପୁରୀରେ ଶ୍ରୀଜୀଉଙ୍କ ଆଶିଷ ନେଇ ମା ମହାଲକ୍ଷ୍ମୀ ବିମଳାଙ୍କୁ କଲେ ପୂଜାର୍ଚ୍ଚନା। ଭୁବନେଶ୍ୱର ଫେରି ବାହାରିବେ ଦିଲ୍ଲୀ। ଶ୍ରୀମନ୍ଦିର ପ୍ରକଳ୍ପ ବିକାଶ ପାଇଁ ରାଷ୍ଟ୍ରପତିଙ୍କ ସମର୍ପଣ, ଶ୍ରୀଜୀଉଙ୍କ ଦର୍ଶନ ପରେ ସମର୍ପଣ ନିଧିକୁ ଦାନ, ନିଜ ଦରମାରୁ 1,00,000 ଟଙ୍କା ପ୍ରଦାନ କଲେ ରାଷ୍ଟ୍ରପତି। ରାଜଧାନୀରେ କରୋନା ଟେନସନ, 45 ପଜିଟିଭ ପରେ ଏସ୍ଆଇଏମ୍ବିକୁ ସିଲ୍ କଲା ବିଏମ୍ସି। ଅନୁଷ୍ଠାନର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ କରାଗଲା କରୋନା ପରୀକ୍ଷା, ଟ୍ରାକିଂ, ଟ୍ରେସିଂ ଓ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେବାକୁ ବିଏମ୍ସି କମିଶନଙ୍କ ନିର୍ଦ୍ଦେଶ। ରାଜ୍ୟରେ କାୟମ ଲାଉଛି କରୋନା, ଦିନକରେ 146 ଆକ୍ରାନ୍ତ ଚିହ୍ନଟ, ଆସନ୍ତାକାଲି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପୁଣି ଥରେ ସରପଞ୍ଚ, ୱାର୍ଡ ମେମ୍ବର, ଆଶାକର୍ମୀଙ୍କୁ ମିଳିପାରେ ଦାୟିତ୍ୱ। ରାଜଧାନୀରେ ଶେଷ ହେଉନି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମନମାନି, ମୋର ଶରୀରରେ ଭେଷ୍ଟିଲେଟର ଲଗାଇ ଶୋଷୁଛନ୍ତି ଟଙ୍କା। ଭୁବନେଶ୍ୱରସ୍ଥିତ ଉତ୍କଳ ହସ୍ପିଟାଲ ବିରୋଧରେ ସାଂଘାତିକ ଅଭିଯୋଗ, ଅର୍ଗସ୍ର ଟିମ୍ ପହଞ୍ଚିବା ପରେ ଛାଡ଼ିଲା ମୃତ। ପୌର ପଞ୍ଚାୟତ ନିର୍ବାଚନ ପାଇଁ କଟକ ବିଜେପିର ପ୍ରସ୍ତୁତି, ସାଂଗଠନିକ ସ୍ତରକୁ ମଜବୁତ ପାଇଁ ଦିଆଗଲା ଗୁରୁମନ୍ତ୍ର, ଘରେ ଘରେ କେନ୍ଦ୍ର ସରକାରଙ୍କ ଯୋଜନା ପହଞ୍ଚାଇବାକୁ ନିର୍ଦ୍ଦେଶ। ପ୍ରଥମ କାର୍ଯ୍ୟକାରିଣୀ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା। ସଦେ ହେଉଛି କଟକ, ରାତି ପାହିଲେ ପାଳନ ହେବ ମହାତ୍ମା ଗାନ୍ଧୀଙ୍କ ଶତବାର୍ଷିକୀ ଆଗମନ, ସହରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ବ୍ୟାପକ ପ୍ରସ୍ତୁତି, ଆୟୋଜନ ହେବ ବିଶାଳ ଶୋଭାଯାତ୍ରା, ପ୍ରଦର୍ଶନୀ ହେବ ବାପୁଙ୍କ ଫଟୋଚିତ୍ର।